କିଛି ବାକି ରହିଯାଇଥିବା ଅଧୁରା କାମକୁ ପୁରା କରିବା ପାଇଁ ସ୍ୱାମୀ, ସ୍ତ୍ରୀ ଆଉ ମୋ ଶାଶୁ ମା ବାହାରି ପଡ଼ିଲୁ ଯିବା ପାଇଁ ମୋ ଶାଶୁଙ୍କ ବାପଘର। ନାଲି ଖାଇଦେଲା ମୁଢି, ବସିଗଲା ଯାଇକି ଦୋକାନ ଆଗରେ। ତ ଗାଡିରେ ବସିବା ମାତ୍ରେ ହିଁ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯାଇଥିଲା। ସେଥିପାଇଁ ଦାନ୍ତିଆ ମୁହଁ ଫେମସ ଚା ପିଇବା ପାଇଁ ଗାଡିଟାକୁ ସାଇଡ କରି ଦିଆହେଲା। ଆଉ ବାପ ଘରକୁ ପହଞ୍ଚିବା ପୂର୍ବରୁ ମୋ ଶାଶୁମା ହେଇଗଲେ ପୁରା ଅସ୍ତବ୍ୟସ୍ତ ଆଉ ବିକଳ ହେଇ କହିଲେ, "ଆଜି ମୁଁ ବାବୁଲି ଭାଇଙ୍କ ଦୋକାନରୁ ଚାଟ ଖାଇବି, ନହେଲେ ଏଠୁ ଯିବି ହିଁ ନାହିଁ।" ତ ପାମ୍ପୁଡି ଚାଟରେ ହାଲକା ଟିକେ ଲଙ୍କା ଗୁଣ୍ଡକୁ ଖଟା ପାଣି ଟିକେ ମାରିଦେଇ ଟାକ୍ ଟାକ୍ କିନା ଗିଳି ଦେଇ ଗଲୁ। ଆଉ ତାପରେ ପଳେଇ ଆସିଲୁ ଟିକେ ବେଡସିଟ୍ ଆଉ ଶାଢୀ ସପିଂ କରିବା ପାଇଁ। ଆମ ଅଧୁରା କାମଟା ଏମିତି କିଛି ଥିଲା କି ଆମ ସାନ ଅଜା ଆଉ ଆଈଙ୍କର ଆନିଭର୍ସରୀରେ ଆମକୁ ଆସିଥିଲା ନିମନ୍ତ୍ରଣ, କିନ୍ତୁ ଆମେ କିଛି ଅସୁବିଧା କାରଣରୁ ଯାଇପାରିନଥିଲୁ। ତ ସେଇଥିପାଇଁ ମାମା ଆଜି ଗିଫ୍ଟ ନେଇକି ପହଞ୍ଚିଗଲେ ସାନ ଆଈ ଆଉ ଅଜାଙ୍କ ଘରେ। ତ ଆମର ବ୍ୟୁଟିଫୁଲ, ସୁଇଟେଷ୍ଟ ଆଣ୍ଡ କ୍ୟୁଟେଷ୍ଟ କପଲକୁ ମାମା ଦେଇଥିଲେ ଗୋଟେ ସୁନ୍ଦର ରୋଜ ବାଲା ବେଡସିଟ୍। ଏଣ୍ଡ ଆମ ଆଈଙ୍କୁ ସେଇ ବେଡସିଟ୍ ଟା ଭାରି ଭଲ ଲାଗିଥିଲା। ତ ତାପରେ ଆମେ ଆସିକି ପହଞ୍ଚିଗଲୁ ବଡ ଅଜା ଆଉ ଆଈଙ୍କ ଘରେ। ସମସ୍ତଙ୍କ ସାଙ୍ଗରେ ବସି ଗପସପ କଲୁ। କଥାବାର୍ତ୍ତା ହେଇସାରିଲା ପରେ ଆମେ ଏବେ ଚାଲିଲୁ ଆମ କାମରେ। ତ କାଲି ହଉଛି ଗୁରୁ ପୂର୍ଣ୍ଣିମା ଆଉ ଆମ ବାବାଙ୍କ ପାଖରେ ଭୋଗ ସହିତ ପ୍ରସାଦ ମଧ୍ୟ ଲାଗିଥାଏ। ତ ସେଇଥିପାଇଁ ଆମେ ଆସିଥିଲୁ କିଛି ଫଳ ମାର୍କେଟିଂ କରିବା ପାଇଁ। ତ ଫଳ ଦୋକାନରେ ମତେ ଦେଖାଇଥିଲା ଏଇ ତେନ୍ତୁଳି। ଏଣେ ଏଇ ତେନ୍ତୁଳିଟି ଏତେ ଟେଷ୍ଟି ଥିଲା ଯେ ଆଉ କଣ କହିବି। ଆଉ ହଁ, ମାମୁଁ ଘରୁ ଆସିଲା ବେଳେ କେହି କଣ ଖାଲି ହାତରେ ଆସେ? ଆଈ ଆଉ ମାଇଁ କେତେ ଟେଷ୍ଟି ଟେଷ୍ଟି ଖାଇବା ସବୁ ପ୍ୟାକିଂ କରିକି ଦେଇଥିଲେ ଆମ ସମସ୍ତଙ୍କ ପାଇଁ। ତ ଆମେ ଖାଇଲୁ, ପିଇଲୁ, ବିନ୍ଦାସ ଚାଲିଲୁ ଶୋଇବା ପାଇଁ। ଆପଣ ମାନଙ୍କୁ ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିକି ଯିବେ।